ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପିଲର ଢଳେଇ ଚାଲିଛି। ଦାମଦା, ଆର୍ତ ଭାଇ ଆଉ ବିଜୁ, ଗଣୁ ଆମର ବାଲି ପକଉ ଇଏରେ ବ୍ୟସ୍ତ। ବାଲି ପକଉଛନ୍ତି ଗୋଟେ କରି ଗୋଟେ କରିକି। ସିମେଣ୍ଟ ପାଇଁକା ଯାଇଥିଲେ ଆମର ଗଣେଶ, ବିଜୁ ଆଉ ଆର୍ତ ଭାଇ ଯାଇଥିଲେ। ସିମେଣ୍ଟ ଆଣିକି କାଟିକି ଆମର ବାଲିରେ ପକେଇକି ଆର୍ତ ଭାଇ ଆମର ଗୋଟେ କରି ଗୋଟେ କରିକି ବେଲଚା ଟେକିକି ପକେଇ ଚାଲିଛନ୍ତି, ଫେଣ୍ଟୁଛନ୍ତି ରେଡ଼ିମତିଆ। ତାପରେ ଆମର ଦାମଦା ଆମର ଗୋଡ଼ି ତୋଳିବା ପାଇଁ ଆସିଥିଲେ। କୁଣ୍ଡେ କୁଣ୍ଡେ କରି ତୋଳିକି ଆମର ବିଜୁ ମୁଣ୍ଡକୁ ଗୋଟେ କୁଣ୍ଡ ଆଉ ଗଣେଶ ମୁଣ୍ଡକୁ ଗୋଟେ କୁଣ୍ଡ ବାଲି ଉଠେଇଥିଲେ। ବାଲି ଉଠେଇ ସାରିବା ପରେ ବିଜୁ, ଗଣୁ ଆମର ସିଢ଼ି ଉଠି ଉଠିକି ଆସିକି ଆମର ବାଲି ମସଲା ଦିହରେ ପକେଇଥିଲେ। ପକେଇ ସାରିବା ପରେ ଆମର ଆର୍ତ ଭାଇ ଫେଣ୍ଟିଥିଲା ଗୋଡ଼ି ମସଲାକୁ। ଗୋଡ଼ି ଫେଣ୍ଟି ସାରିବା ପରେ ଗଣୁ ଦେଇଥିଲା ଆମ ଗୋଡ଼ିରେ ପାଣି। ପାଣି ଦେଇ ସାରିବା ପରେ ଆମର ଗଣେଶ ଫେଣ୍ଟିଥିଲା, ଗୋଡ଼ି ମସଲା ଫେଣ୍ଟିଥିଲା। ତା ଭିତରେ ପ୍ରବଳ ଖରା ହେବା ଭିତରେ ମୁଁ ଅର୍ଡ଼ର କରିଥିଲି ଗୋଟେ ଭୁସି ମିଶ୍ରି ପାଣି। ଭୁସି ମିଶ୍ରି ଆମେ ଟିକେ ଖରା ହେଲେ ଟିକେ ସବୁବେଳେ ପିଇଥାଉ। ଆଉ ଆର୍ତ ଭାଇକି କହିଥିଲି, ଆର୍ତ ଭାଇ, ଆମର ସମସ୍ତିକି ଗୋଟେ ଗୋଟେ ଗ୍ଲାସ୍ କରିକି ଦେଇଦିଅ। ଦେଇ ସାରିବା ପରେ ଆମର ଭାଇନା ଆସିଥିଲା ଆମ ପାଖକୁ। ଭାଇନା ଆମର କହିଲେ, ଲିପା, ଟିକେ ଚେସ୍ କରିନେବା। ତାପରେ ଆମେ ଟିକେ ଟିକେ ଚେସ୍ କରିଥିଲୁ, କରି ପିଇଥିଲୁ। ପ୍ରବଳ ଜୋର ଖରା ହେଉଛି। ତାପରେ ଆମର କନକନିଆ ମିସ୍ତ୍ରୀ ଉପରକୁ ଉଠିକି ଆସିଥିଲେ ଭରତ ଭାଇ। ଭରତ ଭାଇ ଉଠି ସାରିବା ପରେ ଆମର ଦାମଦା ଗୋଡ଼ି ଗୋଟେ କୁଣ୍ଡ ଗୋଡ଼ି ମସଲା ଉଠେଇଥିଲେ ଉପରକୁ। ମସଲା ତାପରେ ଭରତ ଧରିକି ଭାଇ ଆମର ଢାଳିଥିଲା ଫାଷ୍ଟ। ତାପରେ ସେକେଣ୍ଡରେ ତାପରେ ମୁଁ ମୁଁ ଉଠିଥିଲି ଉପରକୁ। ଢାଳିଥିଲି ଉଠି ସାରିବା କଲମ। ପରେ କଲମ ମୁଁ ଢାଳିଥିଲି। ସାଙ୍ଗମାନେ, ସାଙ୍ଗମାନେ, ଆପଣଙ୍କ ଟିକେ ତମମାନଙ୍କ ଭଲ ପାଇବା ସପୋର୍ଟ ଆଉ ଓ ଆଶୀର୍ବାଦ ଆମ ଆଶୀର୍ବାଦ ଉପରେ ଆମ ଥାଉ। ଉପରେ ଥାଉ। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ।